ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ କୁକୁଡ଼ା ମଡକ କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରି ପଡ଼ିଛନ୍ତି। ଗତ ତିନି ଦିନ ହେବ କୁକୁଡ଼ା ପ୍ରବଳ ମାତ୍ରାରେ ମରି ପଡ଼ିଛନ୍ତି। କେତେକ କୁକୁଡ଼ାକୁ ପୋତି ଦିଆଯାଇଛି। କୁକୁଡ଼ା ମଡକର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏଯାଏ ଘଟଣାସ୍ଥଳକୁ କେହି ପ୍ରାଣୀଧନ ଚିକିତ୍ସା ଟିମ୍ ଯାଇନଥିବା କୁକୁଡ଼ା ଫାର୍ମ ମାଲିକ ସୂଚନା ଦେଇଛନ୍ତି। ଆଖପାଖରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେଶର ଅନେକ ରାଜ୍ୟରେ ବାର୍ଡ ଫ୍ଲୁ ଦେଖାଯାଇଛି, କିନ୍ତୁ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାରେ ବାର୍ଡ ଫ୍ଲୁ ହୋଇନଥିବା ନେଇ ମୁଖ୍ୟ ଶାସନ ସଚିବ କହିଥିଲେ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଆସିକି କୁକୁଡ଼ା ମଡକ ଖବର ଯାହା ସୂଚନା ଆସୁଛି।